ନମସ୍କାର ଛେଣ୍ଡିପଦା। ଆଜି ଆମ ଛେଣ୍ଡିପଦାର ଉନ୍ନତିକରଣ କରିବା ପାଇଁ ଆମ ରାଜ୍ୟର 5ଟି ସଚିବ ପାଣ୍ଡିଆନ ସାର୍ କିଛି ଭିଡ଼ିଓ ମାଧ୍ୟମରେ ଜଣାଇବେ। ମୋତେ ଆଶା ଲାଗୁଛି କି ଛେଣ୍ଡିପଦା ବ୍ଲକର ପ୍ରତ୍ୟେକ ନାଗରିକ ଆମ 5ଟି ସଚିବଙ୍କୁ ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ଯଦି ସାହାଯ୍ୟ କରିବା, ତାହେଲେ ମୋତେ ଲାଗୁଛି ଛେଣ୍ଡିପଦା ବ୍ଲକ ବହୁତ ଡେଭଲପ୍ ହେବ। ବର୍ତ୍ତମାନ ଆମେ welcome କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ 5ଟି ସଚିବଙ୍କୁ। ନମସ୍କାର। 15 ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି? ଏତେ ବଡ଼ ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। Proud of Odisha. Hello, ଆପଣଙ୍କୁ ମୁଁ କହିଲି ଛେଣ୍ଡିପଦା ବ୍ଲକର କୌଣସି କଥା, ଆପଣ କୌଣସି ଡେଭଲପ କଥା କହିବା ପାଇଁ, ଆପଣ ରାଉରକେଲା କଥା କାହିଁ କହୁଛନ୍ତି? କ'ଣ କ'ଣ ସାର୍, ସାର୍, କ'ଣ ସାର୍, ସାର୍, ଆପଣ ଲାଇନରେ ରୁହନ୍ତୁ, ମୁଁ ଅଗସ୍ତି ଭାଇଙ୍କ ପାଖକୁ କଲ୍ କରୁଛି। ଆପଣ ଜାଣିନାହାନ୍ତି ବୋଧେ। ଆଉ ଛେଣ୍ଡିପଦା ବ୍ଲକର ଆମ ବିଜେପି ଏମଏଲଏ 6.5 ଫୁଟିଆ, ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ନାଁ ଶୁଣିଲେ ଛେଣ୍ଡିପଦା ହଲ୍ ସୁରୁ ହେଇଯାଉଛି। ଲାଇନରେ ଥାନ୍ତୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ। ଲାଇନରେ ଅଛନ୍ତି 5ଟି ସଚିବ। ହଁ, ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍। ହ୍ୟାଲୋ ଭାଇ, ଆପଣଙ୍କ ନାଁଟା ଶୁଣିଲାକୁ 5ଟି ସଚିବ ଫୋନଟା କାଟିଦେଲେ। ହଁ, କ'ଣ କି, ଆମ ଛେଣ୍ଡିପଦାର ଯେଉଁ ଆକ୍ଚୁଆଲି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଲୋକ ଜାଣିପାରୁନାହାନ୍ତି। ବେଳେ ବେଳେ ଓହ୍ଲେଇ ପଡ଼ୁଛନ୍ତି ଆମର ମେଡ଼ିକାଲ ଛକରେ, ବେଳେ ବେଳେ ଓହ୍ଲେଇ ପଡ଼ୁଛନ୍ତି ଆମ ମଝି ବଜାରରେ। ତ ମୁଁ ତାଙ୍କୁ କହିଥିଲି ଯେ ଆମ ବସଷ୍ଟାଣ୍ଡଟା ଛେଣ୍ଡିପଦା ଆମର ଜଗନ୍ନାଥ ମନ୍ଦିର ସାମ୍ନାକୁ ଆସିଥିଲେ ଭଲ ହେଇଥାନ୍ତା, ସେଠି ଯେହେତୁ ଭଲ ଜାଗା ଅଛି। ହଁ, ଏଇ ବିଷୟରେ କହିବାକୁ ଗୋଟେ କହିଥିଲି। ଆଉ ଗୋଟେ ଆମ ଛେଣ୍ଡିପଦା ମେଡ଼ିକାଲ, ଏବେ ଯେତେବେଳେ ଆମ ପେସେଣ୍ଟ ଜଣେ ଯାଉଛି, ହଁ, ଯେତେବେଳେ ଆମ ପେସେଣ୍ଟ ଜଣେ ଯାଉଛି, ଏମର୍ଜେନ୍ସି ଯେତେବେଳେ ହେଉଥିବ, ସେତେବେଳେ କୌଣସି ଡକ୍ଟର ରହୁନାହାନ୍ତି। ତ କେମିତି ଗୋଟେ ଡକ୍ଟର ଆସିବ, ସେଇ ବିଷୟରେ କଥା ହେବା ପାଇଁ। ହଁ, ଆଉ ଗୋଟେ ତ ଭାଇ ମୁଁ ଜାଣିଛି, ଆମ ହାଟ ପଡ଼ିଆରେ ଯେଉଁ ଅଛି ଶୌଚାଳୟ, ବର୍ତ୍ତମାନ ତାଲା ପଡ଼ିଛି। ଆପଣ 2024ରେ ଆସିଲେ ସେ ତାଲାଟା ଖୋଲିବେ। ଆଉ ହଁ, ଆପଣ ଜିତିଲେ ଏଟା ଉଦ୍ଘାଟନ କରିବେ। ଆଉ ଦେଖୁନାହାନ୍ତି, ଏଟା ତାଲା ପଡ଼ିଛି ହେଲାଣି ବର୍ଷ 2 ବର୍ଷ। ହଁ, ଆଉ ଗୋଟେ କଥା ଭାଇ, ଆମର ଯେତେ ସାଙ୍ଗସାଥି ଡିସେମ୍ବର 31, 2022ର ଡିସେମ୍ବର 31 ଗୋଟେ ମିଟିଂ ହେଇଥିଲା। ସେଇଟା କ'ଣ ହେଇଛି କି, ଆମର ଯେତେ ସାଙ୍ଗସାଥି ସମସ୍ତେ ଏପିଆଇ ପାର୍ଟି ଛାଡ଼ିଦେଲେ। ସେ ବର୍ତ୍ତମାନ ସିକ୍ରେଟଲି ଅଛନ୍ତି 2024 ଇଲେକ୍ସନ ଆମ ବିଜେପିର ଆପଣଙ୍କ ପଛରେ ଲାଗିବା ପାଇଁ। ହଁ, ହଉ, ଠିକ୍ ଅଛି ଭାଇ, ରଖନ୍ତୁ ତାହେଲେ। ହଁ ଭାଇ, ଆଉ ଗୋଟେ କଥା, ଆଉ ଗୋଟେ କଥା ଭାଇ, ଗୋଟେ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣ ମାରିଦେବେ ୟୁଟ୍ୟୁବରେ ଆମ ଛେଣ୍ଡିପଦା, ସେଇଠି ମୋ ନାଁ, ଗାଁ ଡିଟେଲ୍ସ ସବୁ ବାହାରି ଆସୁଛି ଭାରି। ସବସ୍କ୍ରାଇବ୍ ଗୋଟେ କରିଦେବେ। ହଁ, ଆପଣ ସାଙ୍ଗସାଥିମାନଙ୍କୁ ବି କହିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ହଉ, ଠିକ୍ ଅଛି। ହଉ ଭାଇ, ରଖୁଛି ଭାଇ। ଜୟ ଜଗନ୍ନାଥ ଭାଇ। ହଁ ଭାଇ।